ମନ୍ତ୍ରୀ ଭାଇ, ବର୍ତ୍ତମାନ ଏବେ ଯୋଉ ବାହାଘର ହଉ କି ବ୍ରତଘର ହଉ କି ବିଭିନ୍ନ ପ୍ରକାର ଯୋଉ ଫଙ୍କସନ ହଉଛି, ଲୋକମାନଙ୍କୁ ନିମନ୍ତ୍ରଣ ହଉଛି, ଲୋକମାନେ ଯାଉଛନ୍ତି ନିମନ୍ତ୍ରଣ ରକ୍ଷା କରି, କିନ୍ତୁ ସେ ଜାଗାରେ ଯୋଉ ବର୍ତ୍ତମାନ ଯୋଉ ଖାଦ୍ୟ ଖାଇବା କେତେରୁ ଠିକ ନା କେତେରୁ ଭୁଲ, ସେ ବିଷୟରେ କିଛି କହିବେ? ଭୋଜିଭାତ ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ପରମ୍ପରା ଏବଂ ଗାଁରେ ଗାଁ ନୀତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ରତଘର ଆଉ ଆମର ବାହାଘର ଏକୋଇଶିଆଠୁ ବିଭିନ୍ନ ପ୍ରକାର ସିଷ୍ଟମରେ ବିଭିନ୍ନ ପ୍ରାୟ ପ୍ରତିଦିନ ଭୋଜିଭାତରେ ଗାଁରେ ଥାଏ। ତେଣୁ ଏବେ ଯୋଉ ଭୋଜିଭାତ ହଉଛି ସେ ଯୋଉ ଭୋଜିଭାତ ମଡର୍ନ ଷ୍ଟାଇଲରେ କରିବାକୁ ବାଧ୍ୟ ହଉଛନ୍ତି ଘରବାଲା, କାହିଁକିନା ଯଦି ସେମାନେ ଖାଦ୍ୟଟାକୁ ଯଦି ସେଇଭାବେ ଆଖି ଦୃଷ୍ଟିଆ ଖାଦ୍ୟ ନ କରିବେ, ଦେଖିଲା ଭଳି ଖାଦ୍ୟ ମାନେ ଦେହକୁ ସୁସ୍ଥ ରଖିଲା ଭଳି ଖାଦ୍ୟ ନୁହଁ, ଯୋଉଟାକୁ ଦେଖିଲେ ଲୋକ ଗୋଟେ ଆଟ୍ରାକ୍ଟିଭ ହବ ଖାଇବା ପାଇଁ, ସେ ଦେହ ପାଇଁ ଖରାପ ହେଇଥାଉ ବୋଧେ। ସେଇଭାବେ ଖାଦ୍ୟ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ପଡୁଛି ତା ଦ୍ୱାରା କଣ ହଉଛି ନା ସେ ଯୋଉ ଖାଦ୍ୟ ବର୍ତ୍ତମାନ ଜଙ୍କ ଫୁଡ୍ ଟାଇପର ଖାଦ୍ୟ ବନେଇବାକୁ ପଡୁଛି, ଯୋଉ ଖାଦ୍ୟଟା ଖାଇଲେ ଶରୀର ପାଇଁ ବିପଦଜନକ ନିଶ୍ଚିତ। କାହିଁକି ଆମେ ଗୋଟେ ଜେନେରାଲ କଥା ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଆପଣଙ୍କ ଘରେ ଆପଣ ନିଜେ ବି ଦେଖୁଥିବେ କି ଆମ ଘରେ ମୁଁ ନିଜେ ଦେଖିଛି, ଆମ ଘରେ ଯଦି ପୁରୀଟା ହେଉଛି ଆମେ ପୁରୀଟାକୁ ଘରେ ଛଣା ହଉଥିବା ସମୟରେ 8-10ଟା ଖାଲି ଖାଇ ଦଉଛୁ, ଖାଲି ମାନେ ବିନା ସାକ୍ଷାତ ଯୋଉ ଡାଲମା ଯୋଉ କ୍ଷୀରିରେ 8-10ଟା ସେମିତି ଚୋବେଇ ଦେଇ ଯାଉଛୁ। କିନ୍ତୁ ମାତ୍ର ଦେଖିବେ ଆପଣ ଗୋଟେ ଭୋଜି ଭାତକୁ ଯାଇଛନ୍ତି, ସେ ଗୋଟେ ପୁରୀ ଖାଉଛନ୍ତି, ପୁରୀ ଆପଣ 2 ପଟ ଖାଇଲେ ଆପଣଙ୍କ ମୁହଁ ବାନ୍ଧିବ, ଯାହାକି ସେଟା 2 ପଟ ଖାଇଲେ ବି ତାପରେ ଇଣ୍ଡାଇଜେସନ ହବ, ଗ୍ୟାସ ପ୍ରୋବ୍ଲେମ ବାହାରିବ। ତାର କାରଣ କହୁଛି ସେଇ ଯୋଉ ପୁରୀଟା ବନା ହଉଛି, ଯୋଉ ଖାଦ୍ୟଟା ବନା ହଉଛି ସେଟା ପଏଜନିୟସ ହେଇଯାଉଛି, ଯୋଉଗୁଡା କି ମାନେ ଶରୀର ତାକୁ ରିସିଭ କରିବା କାପାସିଟି ବି ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବିଭିନ୍ନ ଜାଗାରେ ମାଛ ମାଂସ ହଉଛି, ଆପଣ ଦେଖିବେ ସେଠି ଯୋଉଠି ଧର ମଟନ ଟି ହଉଛି ସେଠି ଦେଖିବେ କଣ କରିବେ କି ଚିକେନ ହଉଛି, ସେଠି ଖାଦ୍ୟରେ କଣ କରାହଉଛି ଅପମିଶ୍ରିତ କ୍ଷେତ୍ର ତିଆରି କରିବାକୁ ମାନେ ଲୋକ ବାଧ୍ୟ ହଉଛି ଏବଂ ତାକୁ ପ୍ରବର୍ତ୍ତଉଛି କି ରୋଷେଇଆ ଭାବେ ସେଥିରେ କଣ କରୁଛନ୍ତି ନା ଦହି ଦଉଛନ୍ତି। ଆମେ ଯେମିତି ଦେଖନ୍ତୁ ଆପଣ ଗୋଟେ ଘରେ ଯଦି ଖାଦ୍ୟ ବ୍ୟବସ୍ଥା ହଉଛି, ଯଦି ଘରେ ଖାଉଥିବେ ଆଇଁଷ ଖାଉଥିବେ, ଘରେ ମନା କରୁଥିବେ ନା କ୍ଷୀର ଖା ନା ଘିଅ ଖା ନା, ସେଟା ମାରା ହେଇଯିବ ଦେହ ପାଇଁ, ମାନେ ବିପଦ ଛଡା, ମାନେ ଏଇ ଟାଇପ ଗୋଟେ ଆଗରୁ ଆମର ପ୍ରଚଳିତ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଦେଖିବେ ଘରେ ବାପା ମା ହଉ ଯିଏ ହଉ ସେମାନେ ଏସବୁ ଜିନିଷ କରୁଛନ୍ତି, ମାନେ ବାରଣ କରନ୍ତି। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ, ସେମାନେ ରୋଷେଇଆ ଯାଉଛନ୍ତି, ସେମାନେ କହୁଛନ୍ତି ନାଇଁ ମଟନରେ ଘିଅ ଦିଅନ୍ତୁ, ଦହି ଦିଅନ୍ତୁ, ଏବଂ ଏଇଟା ଗୋଟେ ଆଉ ଟିକେ ଆପଣଙ୍କ ଯୋଉ ଖାଦ୍ୟ କରିବେ 100 ଜାଗାରେ 500 ଲୋକ ତାକୁ ଖାଇବେ କି 300 ଲୋକ ଖାଇବେ, ଲୋକ ତାକୁ ବୁଝାଉଛନ୍ତି ଯେ ଏଇ ଯୋଉ ଜିନିଷଟି ଆମେ ପକେଇଦବା ଯଦି, ତାହେଲେ ଖାଦ୍ୟ ଆମର ଏଇ ଯୋଉ ଇନଭେଷ୍ଟଟା ଆମର କମିଯିବ। କିନ୍ତୁ ସେମାନେ କଣ କରୁଛନ୍ତି, ସେମାନେ ଆଉ ଜାଣୁନାହାନ୍ତି ଆମେ ଗୋଟେ ଭୋଜିକି ଡାକୁଛେ ଲୋକକୁ, ସେ ଲୋକର ଭଲ ମାନେ ତାକୁ ପୁଣ୍ୟ ହିସାବରେ ଆମେ ଡାକୁଛେ ଖାଇବାକୁ ଦେବା ପାଇଁ, କିନ୍ତୁ ତା ମାନେ ନୁହଁ ଯେ ଆମେ ତାକୁ ବିଷ ଦେଇକିରି ତାକୁ ତାର ଖାଦ୍ୟଟା ଯଦି ବିଷ ଦିଆ କରିକି ତାକୁ ଦେବା ସେଟା ପୁଣ୍ୟରେ କାଉଣ୍ଟ ହବ ନାହିଁ। କିନ୍ତୁ ଲୋକ ବର୍ତ୍ତମାନ ସେଇ ଟାଇପର ପୁଣ୍ୟ କରିବାକୁ ବାଧ୍ୟ ହଉଛନ୍ତି, ନାଗଣା ଆମେ ତ ଲୋକ ଖାଇବାକୁ ଦେବୁ ଆଉ କଣ। କିନ୍ତୁ ସେଠି କଣ ହେଲା ନା ଖାଦ୍ୟଟା ପଏଜନ ମଟନ ବା ଛେଳି ମାଂସରେ ଯଦି ଆପଣ ତାଦେହରେ ଘିଅ ପକେଇଦେଲେ କି କ୍ଷୀର ଦହି ପକେଇଦେଲେ, ସେ ଜିନିଷଟି କଣ ହେଲା, ବିଷ ହେଲା ନା ଭଲ ହେଲା? ତେଣୁ ବିଷଟାକୁ ଯଦି ଲୋକମାନଙ୍କୁ ଖାଇବାକୁ ଦେବା, କି ଲୋକ ଯଦି ତାକୁ ଖୁସିରେ ଖାଇବେ, ଖାଉଛନ୍ତି ମଧ୍ୟ ଦେଖିବେ ବିଭିନ୍ନ ଭୋଜି ଭାତରେ ଲୋକ ମାରପିଟ ଖାଇବା ପାଇଁ, ସେଠି କିନ୍ତୁ ଖାଦ୍ୟ କଣ ନା ମାନେ ଯାହାକି ବିପଦଜନକ ଅବସ୍ଥା। ଏମିତି ବହୁତ ଗୁଡେ ଉଦାହରଣ ଅଛି ଯୋଉଗୁଡାକ ଦେଖିଲେ ଆପଣ ଅନୁଭବ କରିବେ, ମାନେ କହିଲେ ବହୁତ ଉଦାହରଣ ଦେଇଦେବି, କିନ୍ତୁ ଆପଣ ପ୍ରାକ୍ଟିକାଲି ଦେଖନ୍ତୁ ବିଭିନ୍ନ ସିଷ୍ଟମରେ ଦେଖିବେ ପ୍ରାୟତଃ ଖାଦ୍ୟ ବିପଦଜନକ ଅବସ୍ଥାରେ ଅଛି। ଗୋଟେ ଗୋଟେ ଜାଗାରେ ଦେଖିବେ ଆପଣ ଯଦି ଖାଦ୍ୟ ରଙ୍ଗ ଆସୁନି, ରୋଷେଇଆ ଯଦି ଦେଖିବେ ରଙ୍ଗ ଆସୁନି, ଯେ ଲୋକ ତାର ରଙ୍ଗ ଲିଷ୍ଟରେ ବି ସେ ଦେଇଥିଲା ଭୁଲ ନେଇ ଆଣିନାହିଁ, ସେଠି ସାଙ୍ଗେ ସାଙ୍ଗେ କହିବ ଆପଣ ଟିକେ ଅଳତା ନେଇ ଆସନ୍ତୁ ପକେଇଦବା ଟିକେ ରଙ୍ଗଟା ଆସିବ। କିନ୍ତୁ ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଲୋକ ଶରୀର ପାଇଁ ନୁହଁ, ଲୋକ ବର୍ତ୍ତମାନ ମୁଖ୍ୟତଃ ମନକୁ ଖୁସି କଲା ଭଳି, ଯେମିତି ଯାତ୍ରା ଦେଖିଲେ ମନ ଖୁସି ଲାଗେ, କିନ୍ତୁ ଖାଦ୍ୟକୁ ଦେଖିଲେ ଯେମିତି ଖୁସି ଲାଗିବ ସେଇ ଟାଇପର ଖାଦ୍ୟ ଖାଇବା ପାଇଁ ଲୋକ ଇଣ୍ଟରେଷ୍ଟେଡ। ତେଣୁ ସେମାନେ ବିପଦଜନକ ଅବସ୍ଥାରେ ରହୁଛନ୍ତି ଏବଂ ବିପଦଜନକ ଖାଦ୍ୟ ଖାଉଛନ୍ତି। ଦେଖିଲେ ଘରେ ଘରେ ଗାଁ ଗାଣ୍ଡାରେ ଘର ପାଖରେ ଦେଖିବେ ପ୍ରାୟ ମ୍ୟାକ୍ସିମମ୍ ବେଶୀ ହାର୍ଟ ଆଟାକ୍ ଏବଂ କ୍ୟାନ୍ସର, ଏବେ କାଛୁ କୁଣ୍ଡିଆ ଭଳି। କାରଣ ଏ ଯୋଉ କ୍ୟାନ୍ସର ଯୋଉ ପେଟ ଭିତରେ ବିଭିନ୍ନ ପ୍ରକାର ଲୋକଙ୍କର ବହୁ ଘଟଣା ଘଟିଯାଉଛି, ଦେଖିବେ ମାର୍କ କରିବେ, ଏ କେବଳ ଖାଦ୍ୟପେୟ ଜନିତ। ମାନେ ଖାଦ୍ୟ ମୁଖ୍ୟତଃ ଯେବେ ଖାଦ୍ୟ କରୁଛନ୍ତି ସେମାନେ ବୁଝି ବିଚାରି ଏବଂ ଶରୀର ଉପଯୋଗୀ ହେଲା ଭଳି ଖାଦ୍ୟ କରନ୍ତୁ, ଏବଂ ଯିଏ ଖାଇବାକୁ ଯାଉଛନ୍ତି ସେମାନେ ଶରୀରକୁ ଯାହା ଠିକ ସେଇଭଳି ଖାଦ୍ୟ ଖାଆନ୍ତୁ।
ଏଇଟା ମୋର ମାନେ କହିବା ସଚେତନ କରିବାର ମୁଖ୍ୟ ପ୍ରସଙ୍ଗ। କାରଣ ଏହା ଶରୀରର ହିତ ପାଇଁ ଆମେ ଖାଦ୍ୟ ଖାଉଛେ, ଆମେ ଡ୍ରେସ୍ ବା ସାର୍ଟ ପିନ୍ଧୁଛେ କି ଯେକୌଣସି ଗୋଟେ ଗାର୍ମେଣ୍ଟ ପିନ୍ଧୁଛେ, ସେଇଟା କ'ଣ ସୌଖିନ ଦେଖିବା ପାଇଁ, ସେଟା ଦେହ ପାଇଁ ନୁହେଁ। ଠିକ୍ ଯଦି ଆମେ ଯଦି ଖାଦ୍ୟଟାକୁ ଗାର୍ମେଣ୍ଟ ଭାବିବା, ଲୋକଙ୍କୁ ଚିନ୍ତାଧାରା ବର୍ତ୍ତମାନ ଖାଦ୍ୟ ଗାର୍ମେଣ୍ଟ, ତେଣୁ ସେ ପ୍ରକାର ମନୋବୃତ୍ତି ନିବୃତ୍ତ ହୁଅନ୍ତୁ ଏବଂ ଶରୀର ପାଇଁ ଯାହା ଉପଯୁକ୍ତ ତାହା ଖାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଭୋଜି ଭାତ ଯୋଉଠି ଯାଉଛନ୍ତି ଗୃହ କଥା ସେଇଭଳି କୁହନ୍ତୁ ଯେ ଏଇଭଳି ଦେହ ପାଇଁ ଯାହା ସୁସ୍ଥ ଠିକ୍ ସେଇ ଜିନିଷ ଆମେ ଖାଇବା ଯଦି ହଉଛି ଯାଆନ୍ତୁ, ନହେଲେ ଯିବାଟା ଠିକ୍ ନୁହେଁ। ମୋ କଥା ମନ୍ତ୍ରୀ ଭାଇଙ୍କ ଠାରୁ ବହୁତ ସୁନ୍ଦର ବାର୍ତ୍ତାଟି ପାଇଲେ। ଆଶା କରୁଛି ଦେଖିବେ, ଶୁଣିବେ, କାମରେ ଲଗେଇବେ। ରହୁଛୁ।